ଏକ ଜଙ୍ଗଲରେ ଗୋଟିଏ କାଉଟିଏ ଥିଲା। ସେ ବହୁତ ଦୁଷ୍ଟ ସହିତ ଅଳସୁଆ ମଧ୍ୟ ଥିଲା। ଜଙ୍ଗଲରେ ପକ୍ଷୀମାନଙ୍କ ଭିତରେ ଗୋଟିଏ ସଭାଟିଏ ବସିଥିଲା। ଆଗକୁ ତ ବର୍ଷା ଆସିଲାଣି, ଆମେ ସବୁ କ'ଣ କରିବା? ଆମ ଘରଗୁଡ଼ିକ ସବୁ ନୂଆ କରିବାକୁ ପଡ଼ିବ। ମନୁ ଭାଇ, ତୁମେ ଠିକ୍ କହୁଛ। ଆମକୁ କିଛି ବାଟ କରିବାକୁ ପଡ଼ିବ, ନହେଲେ ଆଗକୁ ଆହୁରି ପ୍ରବଳ ବର୍ଷା ହେବାକୁ ଅଛି। ମୋ ଘର ବି ଭାଙ୍ଗି ଯାଇଛି। ମୋତେ ନୂଆ କରିବାକୁ ପଡ଼ିବ। ତୁମେମାନେ ଯଦି ସାହାଯ୍ୟ କରିବ ତାହେଲେ ମୁଁ ନୂଆ ଘରଟି କରିବି। ଚାଲ ଏବେ ଡେରି ନ କରି ଆମେ ନୂଆ ଘର ସବୁ ତିଆରି କରିବା। ଆରେ ଘର କ'ଣ ଆମେ କରିବା? କିଛି ଦରକାର ନାହିଁ। ଘରର କିଛି ଆବଶ୍ୟକତା ନାହିଁ। ଆମେମାନେ ସବୁ ବର୍ଷାରେ ଭିଜି ମଜା ନେଇ ବୁଲିବା। ମୁଁ ତ ଘର ଫର କିଛି କରିବି ନାହିଁ। ସେଠାରୁ କାଳୁ କାଉ ଏକଥା କହି ସେଠାରୁ ଉଡ଼ି ପଳାଇଲା। ଟିକି ନାନୀ, ଟିକେ ଦେଖିକି ରହିବୁ। ସେ କାଳୁ କାଉ କହୁଥିଲା ତୋ ଘର ଭାଙ୍ଗିଦେବ, ତୋତେ ହଇରାଣ କରିବ ବୋଲି କହୁଛି। ଘର ଭାଙ୍ଗିଦେବ କହୁଛି? ଓ ହଉ, ମୁଁ ଦେଖିକି ରହିବି। ହେଲେ ମୁଁ କ'ଣ କରିବି ଯଦି ସେ ମୋର ଘର ଭାଙ୍ଗିଦେବ? ଏହାପରେ ଜଙ୍ଗଲର ସବୁ ପକ୍ଷୀ ନିଜ ନିଜ ଘର ତିଆରି କରିବାରେ ଲାଗିଲେ। କେବଳ କାଳୁ କାଉ ଘର ନ କରି ଖୁସିରେ ଆରାମରେ ବୁଲିଲା। ମିଠୁ ଭାଇ, ଆ ଯିବା ଖେଳିବା। ଚାଲେ ସେପଟ ଜଙ୍ଗଲକୁ ଯାଇ ଫଳ ଖାଇ ଆସିବା। ଆରେ ନା କାଳୁ କାଉ, ମୋର ବହୁତ କାମ ଅଛି। ମୋତେ ଏବେ କାଠ ଆଣି ଘର ବନେଇବାର ଅଛି। ମୋ ପାଖରେ ଖେଳିବା ପାଇଁ ସମୟ କାହିଁ? ଆରେ ଘର ବନେଇବୁ? ଚାଲ ଖେଳିବା। ଘରରୁ କ'ଣ ପାଇବୁ? ବର୍ଷା ହବାର ନାହିଁ, ତୁ ଚିନ୍ତା କରନା। ଏଇ ଦେଖ, ତୁ ଅଯଥାରେ ଖାଲି ବ୍ୟସ୍ତ ହେଉଛୁ। ମୁଁ କ'ଣ ଘର ବନେଇଛି? ମିଟୁ ଶୁଆ ତା କଥା ନ ଶୁଣି ସେଠାରୁ ଉଡ଼ି ପଳାଇଲା। ଦିନେ ଟିକି ଚଢ଼େଇ ନଥିବା ଦେଖି କାଳୁ କାଉ ତା ଘରକୁ ଗଲା। କାଳୁ କାଉ ରାଗରେ ତା ଘରକୁ ଭାଙ୍ଗି ଗଡ଼ାଇ ଦେଲା। ଖୁସି ହୋଇ ସେଠାରୁ ଖସିକି ପଳାଇଲା। ସେ କାଳୁ କାଉ ମୋ ଘରକୁ ଭାଙ୍ଗିଦେଲା, ଏବେ ମୁଁ ଆଉ କ'ଣ କରିବି? ଟିକି, ତୁ ବ୍ୟସ୍ତ ହୋନା। ଆମେ ତୋ ଘର ସମସ୍ତେ ମିଶି ତିଆରି କରିଦେବୁ। ହଁ ଟିକି ନାନୀ, ତୁମେ କାନ୍ଦନି। ଆମେ ସେ କାଳୁ କାଉ ସାଙ୍ଗରେ ଆଉ କେହି ସାଙ୍ଗ ହବୁ ନାହିଁ। ଏହାପରେ ସମସ୍ତେ ମିଶି ଟିକି ଚଢ଼େଇ ପାଇଁ ଗୋଟେ ସୁନ୍ଦର ଘର ତିଆରି କରିଦେଲେ। ସେ ଘରେ ଟିକି ଚଢ଼େଇ ବହୁତ ଖୁସିରେ ରହିଲା। ଏହାପରେ ବର୍ଷା ଦିନ ପଳାଇ ଆସିଲା। ପ୍ରବଳ ବର୍ଷା ଚାରିଆଡ଼େ ହେଉଥାଏ। କାଳୁ କାଉର ଘର ନଥିବାରୁ ସେ ବର୍ଷାରେ ଭିଜୁଥାଏ। ତା ପାଖରେ କିଛି ଉପାୟ ନାହିଁ, ସେ କ'ଣ କରିବ? ତାପରେ ସେ ଭାବିଲା ମିଟୁ ଶୁଆ ପାଖକୁ ଯାଇ ସାହାଯ୍ୟ ମାଗିବ ବୋଲି। ସେ ମିଟୁ ଶୁଆ ପାଖରେ ଯାଇ ପହଞ୍ଚି ରହିବା ପାଇଁ କହିଲା। ମିଟୁ ଭାଇ, ପ୍ରବଳ ଜୋରେ ବର୍ଷା ହେଉଛି। ମୋ ଦେହ ବି ଭଲ ନାହିଁ। ଆଜି ଦିନକ ପାଇଁ ତୁମ ଘରେ ଟିକେ ରହିପାରିବି? ନା କାଳୁ କାଉ, ତତେ କୋଉଠି ରଖିବି? ମୁଁ ତ ରହିବା ପାଇଁ ଜାଗା ନାହିଁ। ତୁ ଅନ୍ୟ ଆଡ଼େ କୁଆଡ଼େ ଦେଖେ। ସେଠୁ ସେ ନିରାଶ ହୋଇ ଲାଲି ପକ୍ଷୀ ପାଖକୁ ଗଲା। ଲାଲି ପକ୍ଷୀ ମନା କରିବାରୁ ସେ ଅନ୍ୟ ପକ୍ଷୀମାନଙ୍କ ପାଖକୁ ଗଲା। ଶେଷରେ ଜଙ୍ଗଲରେ କୌଣସି ବି ପକ୍ଷୀ ତାକୁ ସାହାରା ଦେଲେ ନାହିଁ। ସେ ନିରାଶ ହୋଇ ବସି ପଡ଼ିଲା, ଭାବିଲା କ'ଣ କରିବି। ଶେଷରେ ସେ ଚିନ୍ତା କଲା ଟିକି ଚଢ଼େଇ ପାଖକୁ ଯିବା ପାଇଁ। ଟିକି ନାନୀ, ତୁମ ଘରେ ରହିବା ପାଇଁ ମୋତେ ଟିକେ ଜାଗା ଦିଅ। ପ୍ରବଳ ବର୍ଷା ହେଉଛି, ମୁଁ ରହିବି କେଉଁଠାରେ? ଦୟାକରି ମୋତେ ରହିବା ପାଇଁ ଟିକେ ଜାଗା ଦିଅ। ଏହାପରେ ଟିକି ଚଢ଼େଇ ତା ଘରକୁ ତାକୁ ଡାକିଲା। ଟିକି ନାନୀ, ମୋର ଭୁଲ ହେଇଯାଇଛି। ମୁଁ ତୁମର ଘର ଭାଙ୍ଗି ଦେଇଥିଲି। ମୋତେ ତୁମେ କ୍ଷମା କରିଦିଅ। ଓ ହଉ, ଠିକ୍ ଅଛି। କାଳୁ କାଉ, ତୁମେ ବ୍ୟସ୍ତ ହୁଅନି। ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ ତୁମେ ଏଠି ରହିପାର। ତୁମେ ଭବିଷ୍ୟତରେ ଆଉ ଏମିତି କାମ କରିବ ନାହିଁ। କାଳୁ କାଉ ସେହିଦିନଠାରୁ ତା ଭୁଲ ବୁଝିପାରିଲା। ସେ ସେହିଦିନଠାରୁ ଅଳସୁଆ ନ ହୋଇ
ନିଜ ପାଇଁ ଗୋଟେ ଘରଟିଏ କଲା। ଯଦି ଏହି ଗପଟି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।